ଅପରେସନ ଗଜରାଜ ବେଳେ ବଡ଼ ଅଘଟଣା। ମୁଣ୍ଡୁଳିରେ ପ୍ରଖର ସ୍ରୋତରେ ଓଲଟି ପଡ଼ିଲା ଓଡ୍ରାଫ ବୋଟ। ପାଣିରେ ଭାସିଯାଇ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ। ଓଟିଭି କ୍ୟାମେରାମ୍ୟାନ ଓ ତିନି ଓଡ୍ରାଫ ଯବାନ ଆଇସିୟୁରେ ଭର୍ତ୍ତି। ଏବେ ବି ଜଣେ ଓଡ୍ରାଫ ଯବାନଙ୍କ ସନ୍ଧାନ ମିଳିନି। ସକାଳୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଥିଲା ଅପରେସନ ଗଜରାଜ। ମୁଣ୍ଡୁଳି ବ୍ୟାରେଜରେ ମହାନଦୀରେ ଫସି ରହିଥିବା ହାତୀଟିକୁ ଉଦ୍ଧାର କରିବାକୁ ଅପରାହ୍ନ ଗୋଟାଏରେ ପହଞ୍ଚିଥିଲା ଓଡ୍ରାଫ ଟିମ୍। ରବର ବୋଟ୍ରେ ହାତୀ ନିକଟକୁ ଯାଇଥିଲେ ଓଡ୍ରାଫ ଯବାନ। ସାଙ୍ଗରେ ଥିଲେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନା। ହାତୀଟିକୁ କୂଳକୁ ଘୋଡ଼ାଇବାକୁ ଯାଇଥିଲା ବୋଟ୍, ଯେଉଁଥିରେ ବସିଥିଲେ ସାତ ଜଣ। କିନ୍ତୁ ହାତୀ ପାଖାପାଖି ପହଞ୍ଚିବା ପରେ ଘଟିଥିଲା ଅଘଟଣ। ହାତୀ ବୋଟ୍ ପାଖକୁ ମାଡ଼ି ଆସିବାରୁ ହଡ଼ବଡ଼େଇ ଯାଇଥିଲେ ଉଦ୍ଧାରକାରୀ ଓଡ୍ରାଫ ଟିମ୍। ଚାହୁଁ ଚାହୁଁ ବୋଟ୍ଟି ଭାରସାମ୍ୟ ହରାଇ ନଦୀର ପ୍ରଖର ସୁଅରେ ବୁଡ଼ି ଯାଇଥିଲା। ମାତ୍ର କିଛି ମିନିଟ୍ ଭିତରେ ଏହି ଟିମ୍ରେ ଥିବା ସବୁ ସଦସ୍ୟ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପାଖରେ ଥିବା ଦେଶୀ ଡଙ୍ଗା ସାହାଯ୍ୟରେ ଚାଲିଥିଲା ଉଦ୍ଧାର। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ପାଞ୍ଚ ଜଣଙ୍କୁ ଏସ୍ସିବିର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏ ଭିତରେ ଥିଲେ ଅରିନ୍ଦମ ଦାସ ଓ ତାଙ୍କ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନା। ହସ୍ପିଟାଲରେ ହିଁ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଓଟିଭି କ୍ୟାମେରାମ୍ୟାନ ପ୍ରଭାତ ସିହ୍ନା ଏବଂ ଜଣେ ଓଡ୍ରାଫ ଯବାନ ଗୁରୁତର ଅଛନ୍ତି। ବାକି ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଯୋଉ ଦୁଇ ଜଣ ରିସିଭ ହେଇଥିଲେ ଆମ ପାଖରେ ଓଟିଭିର, ତା ଭିତରୁ ଜଣେ ରିସିଭ ଡେଡ୍ ହେଇଥିଲା ଏବଂ ତାକୁ ପହଞ୍ଚିଲା ପରେ ଆମେ ଘଣ୍ଟେ କାଳ ଚେଷ୍ଟା କରିଥିଲୁ ତାଙ୍କୁ ରିକଭର କରିବା ପାଇଁ, କିନ୍ତୁ ତାଙ୍କର ଆମେ ରିକଭର ହୋଇପାରିଲା ନାହିଁ ତାଙ୍କର, ତେଣୁ ତାଙ୍କର ଡେଥ୍ ହେଲା। ଏବଂ ତା ଛଡ଼ା ଜଣେ ବର୍ତ୍ତମାନ ତାଙ୍କ ଭିତରୁ ତାଙ୍କର ଯିଏ ଫଟୋଗ୍ରାଫର ଅଛନ୍ତି ତାଙ୍କ କଣ୍ଡିସନ ବି ଭଲ ନାହିଁ, ତାଙ୍କୁ ଆମେ ମେଡ଼ିସିନ ଆଇସିୟୁରେ ତାଙ୍କୁ ଆଡ଼ମିସନ କରିଛୁ। ତା ଛଡ଼ା ଓଡ୍ରାଫ ଟିମ୍ର ଯେଉଁ ତିନି ଜଣ ଅଛନ୍ତି ସେମାନେ କାଜୁଆଲିଟିରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ତାଙ୍କୁ ମଧ୍ୟ ଆମେ ଆଇସିୟୁକୁ ସିଫ୍ଟ କରିବୁ ଅବଜରଭେସନ ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ବିଷୟ। ଯେଉଁମାନେ ଆମର ବାର୍ତ୍ତାବାହକ, ଆମର ଜଣେ ଭାଇ ଅରିନ୍ଦମ ଓଟିଭିରେ କାମ କରନ୍ତି, ସେ ଗୋଟେ ବଡ଼ ଦୁଃସାହସିକ ପଦକ୍ଷେପ ନେଇ ନ୍ୟୁଜ୍ କଭରେଜ କରୁଥିବା ସମୟରେ ଗୋଟେ ନୌକା ଦୁର୍ଘଟଣାରେ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆଉ ଆମର ଓଡ୍ରାଫର କିଛି ଭାଇମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଆଉ ଜଣେ ସାମ୍ବାଦିକ ମଧ୍ୟ ତାଙ୍କର ସେଇ ନ୍ୟୁଜ୍ କଭରେଜ ସମୟରେ ଗୁରୁତର ହୋଇ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ସରକାରଙ୍କ ତରଫରୁ ଆମେ ମେଡ଼ିକାଲ ଅଥରିଟିଜଙ୍କୁ କହିଛୁ ଯେ ଯାହା ବେଷ୍ଟ ଫାସିଲିଟିଜ ଆବଶ୍ୟକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ନିଖୋଜ ଜଣେ ଓଡ୍ରାଫ ଯବାନଙ୍କ ସନ୍ଧାନ ଚଳାଇଛି ଉଦ୍ଧାରକାରୀ ଟିମ୍, ଯେଉଁଥିରେ ଏନ୍ଡିଆର୍ଏଫ୍ ସହ ଦମକଳ ଓ ଅଗ୍ନିଶମ ବାହିନୀ ସାମିଲ ଅଛନ୍ତି। ସକାଳୁ ଦୀର୍ଘ ସାତ ଘଣ୍ଟାର ସଂଘର୍ଷ ପରେ କୂଳମୁହାଁ ହୋଇଥିବା ହାତୀଟି ଅତ୍ୟଧିକ ଲୋକ ଗହଳି ଦେଖି ମଝି ନଦୀକୁ ଚାଲି ଯାଇଥିଲା। ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଟିମ୍ ବୋଟ୍ ଓଲଟି ପଡ଼ିବାରୁ ଘଟିଛି ଅଘଟଣ। ମୁଣ୍ଡଳିରେ ଗୋଟେ ପିଲା, ସେ ସୁଶାନ୍ତ ବେଳି ତା ନାଁ, ସିଏ କ'ଣ କରିଛନ୍ତି, ସେ ଗାଁ ଡଙ୍ଗା ନେଇ ମାନେ ତିନି ଜଣଙ୍କୁ ଉଦ୍ଧାର କରିଛି। ସେ ଉଦ୍ଧାର କରିବା ଦ୍ୱାରା ସିଏ ବି ମାନେ ବହୁତ ବିପଦ ସଙ୍କେତରେ ଥିଲା, ତାର ବି ଚେତା ନଥିଲା। ସିଏ ବହୁତ କଷ୍ଟରେ ଧରିକି ଲୋକଙ୍କୁ ଡାକିଛି, ତୁମେ ଆସ ଡଙ୍ଗାକୁ ନିଅ, କିନ୍ତୁ ଲୋକମାନେ କେହି ଯାଇନାହାନ୍ତି। ତାପରେ କିଛି ଲୋକ ଦିନେ ଆଉ ଗୋଟେ ଡଙ୍ଗା ଗଲା, ତାପରେ ଡଙ୍ଗା ଗଲା ପରେ ପିଲା ବି ଯାଇଥିଲେ, ସେ ଲୋକ ଡଙ୍ଗା ସହିତ ତାଙ୍କୁ ଆଣିଲେ। ଆଜି ଭୋରୁ ହାତୀ ପୋଲ ଆଠଗଡ଼ ପଟୁ ମହାନଦୀରେ ଫସିଥିଲେ। ସେମାନେ ବାଙ୍କି ଦେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ, ମାତ୍ର ନଦୀରେ ଜଳସ୍ତର ଅଧିକା ହେବାରୁ ଭାସି ଯାଇଥିଲେ ହାତୀ ପୋଲ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ମୁଣ୍ଡଳିରେ ଲାଗିଥିବା ବେଳେ ତାକୁ ଉଦ୍ଧାର ଲାଗି ଜାରି ରହିଛି ପ୍ରୟାସ। ମହାନଦୀର ପ୍ରଖର ସ୍ରୋତରେ ଏବେ ଉଦ୍ଧାରକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜ ହୋଇଛି। ମେନ୍ ପ୍ରୋବ୍ଲେମ ହାତୀ ଅପେକ୍ଷା ବେଶୀ ପ୍ରୋବ୍ଲେମ ହେଉଛି ଲୋକଙ୍କ ସମସ୍ୟା। ତେଣୁ ଲୋକଙ୍କ ସମସ୍ୟା ସେଇଟା ଯଦି ସମାଧାନ ହେଇଯିବ ହାତୀ ତା ଅଟୋମେଟିକାଲି ବାହାରିଯିବ। ସେ କ'ଣ ହେଉଛି, ଗୋଟେ ସାଇଡ଼ରେ ବାହାରିଲା ବେଳେ ହାତୀ ଲୋକମାନଙ୍କୁ ଦେଖିବେ, ଏଗେନ୍ ବ୍ୟାକ୍ କରିବ, ତ ଦ୍ୟାଟ୍ ୱିଲ୍ ବି ଏ ପ୍ରୋବ୍ଲେମ। ଓକେ, ଆଉ ଅନ୍ୟ କିଛି? ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରୟାସ ଜାରି ରହିଛି। କ୍ରେନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିବାକୁ ପ୍ରସ୍ତୁତ ରହିଛି କ୍ରେନ୍।
हेले हाथी कूल को न आसवा वन विभाग बड़ समस्या। ब्यूरो रिपोर्ट, अर्गस न्यूज।